পাগল হয়ে যাই। হ্যাঁ তোর পাই মু পাগল হয়েছি পাগল। ମୁଁ ଯେ ଅନ୍ୟ କାହା ରକ୍ତକୁ ମୋ ଗର୍ଭରେ ଧରିଛି ଏ କଥା ଜାଣି ସାରିଲା ପରେ ବି ଏପରି ପାପ କଥା କହିବାକୁ ତତେ ଟିକେ ଲାଜ ଲାଗୁନି? ଜାଣିଛି ସବୁ ଜାଣିଛି। ତୁ କାହାର ରକ୍ତକୁ ଗର୍ଭରେ ଧରିଛ, ତୁ ଗର୍ଭବତୀ ଅଛ, ସବୁ ଜାଣି ସାରିଲା ପରେ ମଧ୍ୟ ମୁଁ ତୋତେ ଭଲ ପାଉଛି। ଏସବୁ କା ହ୍ୟାଲୋ, ଏବେ ବି ସମୟ ଅଛି, ମୋ କଥାରେ ରାଜି ହେଇଯା। ନା ବାହାରାଣ, ଆରେ ତୋ ପେଟରେ ଯୋଉ ପିଲାଟା ବଢୁଛି, ଆରେ ସେଇ ପିଲାର ବାପ ମୁଁ ହେବି ଲୋ। ମୁଁ କଣ ହେଲା? ନାଇଁ ନାଇଁ କଣ ହେଲା? ଏ ଶାମୁକା ପେଟରେ ଯୋଉ ପିଲାଟା ବଢୁଛି, ହଁ ତା ପେଟରେ ପିଲା ବଢୁଛି, ସେଇ ପିଲାର ବାପ ମୁଁ ହେବି। ମୁଁ ବିନା ପରିଶ୍ରମରେ। ନାଇଁ ନାଇଁ ବିନା ପରିଶ୍ରମରେ ବୋପା ହେବେ। ଭଲ ଭଲ। ଦେଖ ହେ ସଜନ ମଣ୍ଡଳୀ, ଆମର ସେନାପତି ବାବୁର କରାମତି ଯେମିତି ସିଙ୍ଗଡ଼ା କିଣିଲେ ତରକାରୀ ଫ୍ରି, ସାବୁନ କିଣିଲେ ଶ୍ୟାମ୍ପୁ ଫ୍ରି, ଏ ବାଟେ ସ୍ତ୍ରୀଟା ନ ପାଉଣୁ ଆଗ ପିଲାଟା ଫ୍ରି ହେଇଗଲାଣି। ଏ ଶାମୁକାକୁ ଭଲ ପାଏ, କିନ୍ତୁ ତା ପେଟର ଛୁଆ ତା ପେଟର ଛୁଆକୁ ବି ଭଲ ପାଏ। ସେମିତି ଲୋକକୁ କଣ କତି ଜାଣିଛନ୍ତି? ମାଇଛିଆ, କାପୁରୁଷ, ନପୁଂସକ। ଆଉ ଗୋଟାଏ ଅଛି ଭାଷାଟା, କାନ ବନ୍ଦ କରନ୍ତୁ ନହେଲେ ଫାଟିଯିବ, ମୁଣ୍ଡ ଫାଟିଯିବ। ସେମିତି ଲୋକକୁ କହନ୍ତି ରଙ୍ଗ। ଭାଇ ଏ ଶାମୁକା ପେଟରେ ଯୋଉ ପିଲାଟା ବଢୁଛି, ଏ ଦୁନିଆକୁ ଆସିବ, ଏ ଦୁନିଆର ଆଲୋକ ଦେଖିବ, ଏ ଛୋଟରୁ ବଡ ହବ। ଆରାମରେ ଏ ବଡ ହେଲା ପରେ ସେ ପିଲା କାହାକୁ ବାପ ଡାକିବ? ତା ମାକୁ ବାପା ଡାକିବ। ଭାଇ ଶୁଣା, ତୋ ମାକୁ ବାପ ଡାକୁଛୁ, କିଛି ଅସୁବିଧା ନାହିଁ। ନାଇବେ କିଛି ଏବେ ସତ କହ, ତୁ ଶୁଣା ତୋ ମାର ପୁଅ ନା ବାପର? ଉଭୟ ପକ୍ଷ। ମାକୁ ବାପା ଡାକିଦେଲେ କି ବାପାକୁ ମା ଡାକିଦେଲେ ଆକାଶଟା ଖସି ପଡିବନି କି ପୃଥିବୀଟା ଓଲଟ ପାଲଟ ହବନି। ଅନେଇଲ, ଗୋଟାଏ ହାତରେ ତାଲିଟା ବାଜିନି, ଦିଟା ହାତ ମିଶିଲେ ଯାଇକିରି ତାଲିଟା ବାଜିବ। ତେଣୁ ଉଭୟ ପକ୍ଷ। ଆଉ ତୁମେ ଯୋଉ ଉନ୍ମତ୍ତ କାଣ୍ଡ କରିବାକୁ ଯାଉଛ, ଆସନ୍ତାକାଲି କାଶୀ ରାଜ୍ୟର ଜନପ୍ରଜା ସମସ୍ତେ କହିବେ, ଆରେ ଦେଖ କାଶୀ ରାଜ୍ୟର ସେନାପତିଟାକୁ ଭଲ କରି ଦେଖ, କାହାର ରକ୍ତ ନାହିଁ, କାହାର ରକ୍ତକୁ ମୁଣ୍ଡରେ ମୁଣ୍ଡେଇକି ବାହାରିଛି ବୋଲି। ଆଉ ଶେଷରେ କହିବେ ଏଇ ସେନାପତିକୁ ପରା ପୁରୁଷତ୍ୱ ନାହିଁ ବୋଲି। କୁହନ୍ତୁ, ଯେ ଯାହା କହିବାର ଅଛି କୁହନ୍ତୁ। ଛାକା କରିବେ। ଶୁଣ, ମୋ ଶାମୁକାକୁ ଭଲ ପାଉଛି, ଭଲ ପାଇବି, ଭଲ ପାଉଥିବି। ଏ ଶାମୁକା ମାରା, ଆରେ ତୋ ପେଟରେ ଯୋଉ ପିଲାଟା ବଢୁଛେ, ସେଇ ପିଲାକୁ ଏ ଦୁନିଆର ଆଲୋକ ଦେଖାଇବୁ ନା? ଆରେ ଛୋଟରୁ ବଡ କରିବା ପାଇଁ ଚାହୁଁଛୁ ନା? ଶୁଣିଲ, ଆରେ ସେଇ ଛୁଆଟାକୁ ଯଦି ବଞ୍ଚେଇ ରଖିବୁ, ଛୋଟରୁ ବଡ କରିବୁ, ତାହେଲେ ବଡ ହେଲା ପରେ ତୋତେ ପଚାରିବ, ଏ ମା ମୋ ବାପ କିଏ? ଆରେ କହ, ସେତିକି ବେଳେ କିଏ ଉତ୍ତର ଦେବ? ସେ ପିଲାଟା ପଚାରିବ ତୋତେ, ଏ ମା ମୋ ବାପ କିଏ? ଗୋଟିଏ ଉତ୍ତର ପାଇବ ସିଏ, ଏଇ ମୋ ଗର୍ଭରେ ଯୋଉ ଶିଶୁମାନ ବଢୁଛି, ତାର ପ୍ରକୃତ ପରିଚୟ, ପ୍ରକୃତ ବାପା ହେଲା ମୋର ସେଇ ସାଗର ଚରଣ। ତୋର ସେଇ ସାଗରଟା ନାହାନ୍ତି, ମରି ଯାଇଛି। ସବୁ ମିଛ, ସବୁ ମିଛ, ମିଛ କହୁଛୁ ତୁ ମତେ। ସତ କହୁଛି, ମିଛ କହୁଛୁ ତୁ। ତୋ ରାଣ ଖାଉଛି। ତୋର ସେଇ ପ୍ରେମ, ଭଲ ପାଇବା, ସେଇ ସାଗରଟାକୁ ମୁଁ ନିଜ ହାତରେ ମାରି ଦେଇଛି। ଅନେଇଲ, ସେଇ ସଲାର ଜୀବନଟା ଯାଉନଥିଲା, ସେନାପତି ବାବୁ ତଣ୍ଟିରେ ମାଟି ବସିଲାକୁ ସଲା କୁଲାଙ୍ଗାର ବି
ତା ଗୋଡ଼ଟାକୁ ଚାପୁଟି ଦେଲି ସବୁ ମିଛ ତମର ମିଛ ନୁହେଁ ଲୋ ସବୁ ସତ ଆଉ ନା ଆରେ ସେଇ ସାଗରଟା ଯଦି ବଞ୍ଚିଥାନ୍ତା ଆଜକୁ 7-8 ମାସ ହେଲା ଗଲା ତୋତେ ଦେଖା କରିବା ପାଇଁ ନିଶ୍ଚୟ ଆସିଥାନ୍ତା ମୋର ହେଲେ ବିଶ୍ୱାସ କୁଆଡ଼େ ଗଲା ବିନାରେ ବସାକ ନିଶ୍ଚୟ ଭଗବାନଙ୍କୁ ଆରେ ଲୋ ସତ କହୁଛି ମୁଁ ନିଜେ ହିଁ ତାକୁ ମାରି ଦେଇଛି ସବୁ ମିଛ ଏ ସାମୁକା ମୋ କଥାରେ ରାଜି ହେଇଯାଲୋ ନା ଆରେ ରାଜ ରାଣୀ କରି ରଖିବି ଲୋ ଦରକାର ସୁନ୍ଦର ଜାଣି ସୁଖ ସେନାପତି ଦିଗ୍ବିଜୟ ମୁଁ ତତେ ହାତ ଯୋଡ଼େ ଚାଲି ଯା ତୁ ଏଠୁ ଆଜ୍ଞା ଇଏ କାହିଁକି ବାରମ୍ବାର ନା କହୁଛି ମୁଁ ବୁଝିଗଲି କଣ ପାଇଁ ମନା କରୁଛି ପେଟରେ ପିଲା ଅଛି ବୋଲି ନା କହୁଛି ଆଉ ସେଇ ପେଟର ପିଲାକୁ ଯଦି ପେଟ ଭିତରେ ମାରିଦେବି ହଁ ଆରାମରେ ହଁ ଅନେଇଲେ ଏଇ ଗଛଟାକୁ ଯଦି ପୁଣି ଥରେ ସୁସ୍ଥ ସବଳ ରଖିବେ ଆଉ ଥରେ ବି ଭଲ ଦବ ହେଲେ ବେ ଏଇ ମୁହୂର୍ତ୍ତରେ ୟାର ପେଟର ଛୁଆଟାକୁ ପେଟ ଭିତରେ ମାରି ଦିଅନ୍ତୁ ତୋର ସେଇ ପେଟର ଛୁଆକୁ ଯଦି ବଞ୍ଚେଇ ରଖିବାକୁ ଚାହୁଁଛ ଏ ଦୁନିଆର ଆଲୋକ ଦେଖାଇବା ପାଇଁ ଯଦି ଚାହୁଁଛ ତାହେଲେ ମୋ କଥାରେ ରାଜି ହବାକୁ ନଚେତ୍ ତୋ ପେଟର ଛୁଆ ପେଟ ଭିତରେ ହିଁ ମରିବ ମୋ କଥା ରାଜି ହେଇଯା ରାଜି ହେଇଯା ଏ ମାନିବ ଏ କାହିଁ ମାରି ହେଉଛୁ ଏବେ ଜମାରୁ ତୋ ପେଟର ଛୁଆକୁ କ୍ଷତି କରିବିନି ହଁ ଖାଲି ମୋ କଥାରେ ରାଜି ହେଇଯା ଆଲୁଆ ଏ ମୋ ଧନଟା ପରା ମୋ ସୁନାଟା ପରା କାହିଁ ମାରି ହେଉଛୁ ଆଲୁଆ ଜମା କିଛି କ୍ଷତି କରିବିନି ଆଲୁଆ ଏ ସବୁ ଆଲୁ
কেবে এই কেবে রে গোটাଏ নিরীহ নারীটিକୁ ଜଙ୍ଗଲରେ କ'ଣ ପାଇଁ ମାରୁଛ? ଏବେ କୋଉଟା ନିରୀହ ନାରୀ ଦେଖାଯାଉ ତ ଆଖିରେ। ଏବେ ଏଇଟା ହେଉଛି ମୋ ସ୍ତ୍ରୀ ହେଲା? ହଁ ଆରେ ମୋ ସ୍ତ୍ରୀ ଉପରେ ମୋର ଅଧିକାର ଅଛି ତୁ କହିବାକୁ କିଏ ବେ কেবে ছড়া ଶଳା କି ସ୍ୱାମୀ ବେ ତୁ এই, ବେ ଚଣ୍ଡାଳ ସ୍ୱାମୀ। ଆରେ ନିଜ ସ୍ତ୍ରୀଟାକୁ ସମ୍ମାନ ଦେଇ ଶିଖିଲୁ ଆଉ ସ୍ୱାମୀ ପୁରା ଉଛୁଳି ପଡୁଛି ନାଇଁ? ଏ ବାବା ପାଦର ଜୋତା ତୋର ପଦ ଜୋତା ଏ ପାଦର ଜୋତାକୁ ପାଦରେ ରହିବାକୁ ଦିଅ এটা লক্ষে টঙ্কিয়া জিনিস নেই ମୁଣ୍ଡରେ ମୁଣ୍ଡେଇବା ପାଇଁ କେବେ ବି ଚେଷ୍ଟା କରନି ହଁ ତାମାନେ ତ ଆଖିରେ ପ୍ରତ୍ୟେକ ନାରୀ ଗୋଟାଏ ପାଦ ଜୋତା ନାଇଁ? আউ କାହିଁ ବେ ବୋଲ ନାରୀ ଜନନୀ ଜୟା ଭଗିନୀ ସୂତା ନାରୀର ଦ୍ୱିତୀୟ ଅର୍ଥ ନିଅ ହାତ ମାରିବୁ ତ ଜଳି ପଡି ପାଉଁଶ ହେଇଯିବ। ଆଉ ମନେ ରହ ନାରୀର ତିନି ରୂପ ମା ରୂପରେ ଜନ୍ମ ଦିଏ ହାତ ଧରି ବାଟ ଚାଲି ଶିଖାଇଥାଏ ଆଉ ଭଉଣୀ ରୂପରେ ଭାଇ ହାତ ରାକ୍ଷୀ ବାନ୍ଧେ ଭାଇର ମଙ୍ଗଳ ପାଇଁ ଆଉ ସ୍ତ୍ରୀ ରୂପରେ ସଂସାରର ସମସ୍ତ ଜଞ୍ଜାଳକୁ ମୁଣ୍ଡରେ ମୁଣ୍ଡେଇ ପ୍ରତ୍ୟେକ ମଣିଷକୁ ସଠିକ ରାସ୍ତାରେ ଚାଲିବା ପାଇଁ ନିର୍ଦ୍ଦେଶ ଦେଇଥାଏ। ତୁ ସେଇ ମା ଜାତିକୁ ସମ୍ମାନ କରୁଛୁ ଖାଇବେ ହରେ ଆରେ ତୁ ମଧ୍ୟ କୋଉ ଭଉଣୀର ଭାଇ କୋଉ ମାର ଗୋଟେ ପୁଅ ଆଉ ସେଇ ମା ଜାତିକୁ ସମ୍ମାନ କରୁଛୁ ତତେ ଦେଖି ଲାଜ ଲାଗୁନିବେ? ହେ ଜଠ আজ্ঞা ମହାକବି କାଳିଦାସରେ তাঠারো বি ଏ ବାବୁ ବାହା ହେଇଛ ଆରେ ମୋ ଭାଇ ହେ ନ ଏ ହେ ବାହା ହେଇଛ ଶଳା ବାହା ହେଇଥିଲେ ତୁ ଜାଣିଥାନ୍ତୁ ମୋ ଜାଣିବା ଲୋକ ଏଇ, ଏ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ହୁଏ ହଁ। ଏବେ କାହା ଘରେ ଝଗଡା ହୁଏନି আউ ଆଜି ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହେଲା କାଲି ତ ପୁଣି ମିଶିବୁ ନା মিশিবে না ଆଉ ଯଦି ନ ମିଶିବୁ ଏ ସଂସାରଟା କେମିତି ଆଗକୁ ଚଳିବ ଆରେ ସଂସାର ଚଳାଇବା ମଣିଷ কথারে অছি পরা সংসার ভিতরে ঘর করিথেলে পথর পড়িলে সহি এইলে যদি স্ত্রী উপরে যদি পথরটা পড়ুছি ন সইলে কেমিতি ঘর চাক ଶଳା ବହୁତ କଥା କହୁଛୁ ନାଇଁ? ହେ? ଏ ଯାଅ ହେ? ଏଠି ଯାଅ ତୋ ସ୍ତ୍ରୀଟାକୁ ସମ୍ମାନ ସହିତ ଯିବୁ ଏ, ভাষা করো ଆଉ ସ୍ୱାମୀ ସ୍ତ୍ରୀ ବୋଲି ଛାଡ଼ି ଦଉଛି ଏ ସାମକା ଆଉ ତାର ଦେଖିଥାନ୍ତି ଶଳାକୁ ଏ ସାମକା ବାହାର ଭୁଲ ହେଇଗଲା ଲୋ ଚିହ୍ନା ନାହିଁ ଜଣା ନାହିଁ କାହିଁ ପରପୁରୁଷ ଦେଖି ନେସି ହଉଛୁ ବା ଏ କଥା ଶଳା ୟାକୁ ଚିହ୍ନିଛୁ ଚିହ୍ନିଛୁ ଏଟାକୁ আরে বুঝাও ଏ ବାବା ଶଳା ମୋ ସ୍ତ୍ରୀକୁ ଦେଖି କଣ ସହି ପାରୁନୁ ବେଚା ବେଚା କହୁଛୁ ବେ বুঝাও ଆରେ ମଣିଷ ବା ଅରେ ଅରେ ତତେ କଣ ମୁଁ ଚିହ୍ନି ପାରିଲିବେ? ମନେ ପକା ସେଦିନର କଥା ମନେ ପକା ସେଦିନର କଥା ଗୋଟାଏ ନିରୀହ ଲୋକଟାକୁ ଜଙ୍ଗଲରେ ଆଣି ଲହୁ ଲୁହାଡ଼ ଉପରେ ହାଡ଼ି ଦେଇଥିଲୁ ଆଉ ଆଜି ଆଜି ଗୋଟାଏ ନିରୀହ ନାରୀଟାକୁ ଜଙ୍ଗଲରେ ମାରି କହୁଛୁ କଣ ନା ଏଇଟା ମୋ ସ୍ତ୍ରୀ ତୋ ସ୍ତ୍ରୀ ନା ଯା ପାଦ ଧରି କ୍ଷମା ମାଗ ବେ ଅନେଇଛୁ କଣ ପାଦ ଧରିକି କ୍ଷମା ମାଗ ଆଉ ତା ନହେଲେ ଭୟଙ୍କର ମାଡ଼ ହବ ବେ ଛଡ଼ା ମାଡ଼ ହବ ଯା କହୁଛି ଯା ପତ୍ର କ୍ଷମା ମାଗ ପାଦ ଧରି କ୍ଷମା ମାଗ ଯା କହୁଛି ଚାବେ ବାବୁ ସତରେ ବାବୁ ଆପଣ ହେଉଛନ୍ତି ମୋ ପାଇଁ ଭଗବାନ ସେଇ ଭଗବାନ ସିନା ପଥର ଦୌଲରେ ବସିକି ପଥର ଏଇ ସବୁ କିଛି ଦେଖୁଛନ୍ତି ହେଲେ ଆପଣ ହେଉଛନ୍ତି ମୋ ପାଇଁ ଜିଅନ୍ତା ଭଗବାନ ଯିଏ ବିପଦ ସମୟରେ ଆସିକି ଏ ଅଭାଙ୍ଗିରିଟାକୁ ରକ୍ଷା କରିଛନ୍ତି ବାବୁ ସତରେ ବାବୁ ଆପଣ କରୁଣା ଜୀବନରେ କେବେ ବି ଶୋଚି ପାରିବେନି ଶୋଚି ପାରିବେନି ମୁଁ ଶୋଚି ହଉଲ ବା
ଆଚ୍ଛା ମା ଏମାନେ ସବୁ ଯାହା କହୁଥିଲେ ତାହା କଣ ସତ ହେଲା ମା? ନାଇଁ ବାବୁ ନାଇଁ, ସେମାନେ ଯାହା ସବୁ କହୁଛନ୍ତି ସେ ସବୁ ସମ୍ପୂର୍ଣ୍ଣ ଭାବରେ ମିଛ। ମୁଁ ତାଙ୍କ ସ୍ତ୍ରୀ ନୁହଁ ବାବୁ, ମୁଁ ତାଙ୍କର ସ୍ତ୍ରୀ ନୁହଁ। ତାହେଲେ କଣ ପାଇଲ ମା? କାହିଁକି କାହିଁକି ଜଙ୍ଗଲରେ ତତେ ମାରିଥିଲେ କଣ ପାଇଁ? ବାବୁ ଭାଲୁ ଦିନକର କଥା ବାବୁ, ଦିନେ ମୁଁ ମା ମଙ୍ଗଳା ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିଲି। ଆଉ ଠିକ୍ ସେଇ ସମୟରେ ଏ ନରହନ୍ତା ରାକ୍ଷସ 2 ଜଣ ଆସିକି ମତେ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲେ ବାବୁ। ଆଉ ଠିକ୍ ସେତିକି ବେଳେ ଏ ଜଙ୍ଗଲରେ ବସବାସ କରୁଥିବା ଜଣେ ଦସ୍ୟୁ ପୁଅ ଆସି ମୋ ଜୀବନ ଓ ମୋ ଇଜ୍ଜତକୁ ରକ୍ଷା କରିଥିଲେ। ଜଙ୍ଗଲ ଦସ୍ୟୁ ପୁଅ? ତାପରେ ସେ ଦସ୍ୟୁ ପୁଅକୁ ମୁଁ ଭଲ ପାଇଲି, ଜଙ୍ଗଲ ଦସ୍ୟୁ ସେ ମଧ୍ୟ ମତେ ବହୁତ ଭଲ ପାଇଲେ। ମୁଁ ତ ଆମେ ପରସ୍ପରକୁ ବହୁତ ଭଲ ପାଇଲୁ ବାବୁ। ଏ ସାଗର କଥା କହୁନି ତ? କିନ୍ତୁ ଏ ପାପିଷ୍ଟ ଦିନ ଆମ ଭଲ ପାଇବାକୁ ଦେଖିକି ସହି ପଚାରେ ବୁଝିକି ସବୁ ଜଣା ପଡୁଛି। ଆଉ ଯାଇକି ମୋ ବାପାକୁ କହିଦେଲେ। ହେଲେ ମୋ ବାପା ମୋ ଭଲ ପାଇବାକୁ ବୁଝିପାରିଲେନି ବାବୁ। ମତେ ସବୁଦିନ ପାଇଁ ଘରୁ ବାର କରିଦେଇଛନ୍ତି। ହଉ ଲୋ ମା ହଉ। କାଇଁ ମା ଦୁଃଖ କରିବୁନି ମା? କାହିଁକି ଦୁଃଖ କରୁଛୁ? ମଣିଷ ଜୀବନ ଲୋ ମା ବେଳେ ବେଳେ ଏମିତି ହେଇଥାଏ ଲୋ ମା। ମଣିଷ ଜୀବନ ପରା ମା ଅନେକ ଝଡ଼ଝଞ୍ଜା ଆସିଥାଏ ଲୋ ମା। ସେମିତି ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଦିନ ପରେ ରାତି, ରାତି ପରେ ଦିନ, ଏହି ତ ମଣିଷ ଜୀବନ ଚକ୍ର ଲୋ ମା। କାହିଁକି ଦୁଃଖ କରୁଛୁ? ଆଜି ଦୁଃଖରେ ଭାଙ୍ଗି ପଡ଼ିଛୁ, କାଲି ସୁଖଟା ଫେରି ପାଇବନି। ଦୁଃଖ କରିବୁନି ମା। କାହିଁ ମା ତୁ ଜମାରୁ କାନ୍ଦିବୁନି ଲୋ ମା। ଆଚ୍ଛା ସେ ସବୁ ଛାଡ଼ ମା ଲୋ, ଏଇଠି କହୁଥିଲୁ କୋଉ ଦସ୍ୟୁ ପୁଡ଼ା ତୁ ଭଲ ପାଉଛୁ, ପ୍ରେମ କରୁଛୁ ମା? ନାଇଁ ଆଚ୍ଛା ସେ ପୁଡ଼ା ଅଛି କୋଉଠି ଲୋ ମା? କୋଉଠି ଅଛି ସିଏ? ବାବୁ ଭାଲୋ ମୁଁ ଯଦି ସେ କଥା ଆପଣଙ୍କୁ କହିବି ତାହେଲେ ଆପଣ ସାହାଯ୍ୟ କରିବେ। କାହିଁକି ସାହାଯ୍ୟ କରିବିନି ମା? ନିଶ୍ଚୟ ସାହାଯ୍ୟ କରିବି ଲୋ ମା। ତାହେଲେ ମୁଁ ଆପଣଙ୍କୁ ନିଶ୍ଚୟ କହିଦେ ମା, କହିଦେ। ନିଶ୍ଚୟ ହଁ, କହିଦେ ମା। ବାବୁ ଭାଲୋ ଆଜିକୁ 7 ମାସ ତଳେ ଆଜିକୁ 7-8 ମାସ ହେଇଗଲା। ଦିନ ପରେ ରାତି, ରାତି ପରେ ଦିନ ବିତି ଚାଲିଛି। ମୁଁ ତାକୁ ଖୋଜି ଚାଲିଛି, ହେଲେ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କର ଠିକଣା ପାଉନି ବାବୁ। କେବଳ ତାକୁ ମୁଁ ଖୋଜି ଚାଲିଛି। ହଲୋ ମା। ଆଚ୍ଛା ଆଉ ଗୋଟେ କଥା କହିଲୁ ମା। ବାବୁ ତୁ ଯୋଉପଟକୁ ଭଲ ପାଉଛୁ, ପ୍ରେମ କରୁଛୁ ମା, ଆଚ୍ଛା ସେ ପୁଅର ନାଁ କ'ଣ କହିଲୁ ମା? ଦେଖ ମୁଁ ତ ଜଙ୍ଗଲରେ ବୁଲାବୁଲି କରୁଛି, ଯଦି କୋଉଠି ଦେଖି ତାକୁ ନେଇକି ଆସିବି ରେ ମା। ଆପଣ ସତ କହୁଛନ୍ତି? ମୁଁ ସତ କହୁଛି ଲୋ ମା। ଆପଣ ସତ କହୁଛନ୍ତି ବାବୁ? ମତେ ବିଶ୍ୱାସ କରିଲ ମା, ମୁଁ ସତ କହୁଛି। ବାବୁ କହିଦେ ମା, କହିଦେ। ମୁଁ ଯାହାକୁ ପ୍ରଥମ ଦେଖାରେ ଏଇ ମୋର ମନ ପ୍ରାଣ ହୃଦୟ ଦେଇକି ଭଲ ପାଇଲି, ଯାହାକୁ ପ୍ରଥମ ଦେଖାରେ ଏଇ ମୋର ଶରୀରଟାକୁ ମୁଁ ଦାନ କଲି, ସେ ହଉଛନ୍ତି ମୋ ସାଗର ଚରଣ। କ'ଣ କହିଲୁ? ସାଗର ଚରଣ? ନାଇଁ ସାଗର ଚରଣ? ସାଗର କି ଜାଣିଛୁ? ନାଇଁ ନାଇଁ ସାଗର କି ଜାଣିଛୁ? ସାଗର ମୋ ପୁଅ। ତମନେ ବୁଝିଗଲି। ସେଦିନ ମଙ୍ଗଳା ଦର୍ଶନ ଯାଇ ଆଜକୁ 7-8 ମାସ ହେଇଗଲା କାହିଁକି ମୋ ପୁଅଟା ଘରକୁ ଫେରୁନଥିଲା। ତମରେ ତୁ ମୋ ପୁଅଟାକୁ ପ୍ରେମ ଜାଲରେ ଛନ୍ଦି ଦେଇ କୋଉଠି ଲୁଚି ଏଠି ଆସି ଅଭିନୟ କରୁଛୁ ନାଇଁ? ତତେ ମୋ ହାତ ଯୋଡୁଛି ନା ମା, ଦେହୁରା ହଉଛି। ମୋ ପୁଅଟାକୁ ମତେ ଫେରିଥିବୁ ନା ମା? ମୋ ପୁଅ ମୋ ଦରକାର ମା, ମୋ ପୁଅ ମୋ ଜୀବନ ଲୋ ମା, ମୋ ଛାତିର କଲିଜା ଲୋ ମା ସିଏ। ଆଉ ଏ ଛାତିର କଲିଜା ଯଦି ଦେହରେ ବାହାରିছে ତାହେଲେ ମଣିଷ କ'ଣ ବଞ୍ଚିବ ଲୋ ମା? ନାଇଁ ଲୋ ମା, ବିଚରା ମଣିଷ ନା ମରିଯିବ ଲୋ ମା, ମରିଯିବ। ତେଣୁ ତତେ ମୋ ହାତ ଯୋଡୁଛି, ଦେହୁରା ହଉଛି ମା, ମୋ ପୁଅଟାକୁ ମତେ ଫେରିଦେବୁ ନା ମା? ମୋ ପୁଅ ମୋ ଦରକାର ମା। କ'ଣ କହିଲୁ? ତୁ ସାଗରକୁ ଜାଣିନୁ? ତୁ ଜାଣିନୁ? ଆରେ
ଆରେ ଯୋଉପଟେ ଭଲ ପାଇଲୁ ପ୍ରେମ କଲୁ ଆଉ ସେପଟେ ଗଲା କରି ଜାଣିବୁନି କେମିତି ତୁ ସବୁ ଜାଣିଛୁ ନାଇଁ ବାବୁ ଆଉ ଜାଣିଛୁ ନିଜର ଅଭିନୟ କରୁଛୁ ନାଇଁ ଦେଖ ତୁ ବାରମ୍ବାର ହାତ ଯୋଡୁଛୁ ଏଗୁଡ଼ା ହଉଛି ମୋ ଉପରେ ପ୍ରତି ଫେରିଛି ଦେଇଦେବ ସାଗର କହୁଛି ତୁ ସତରେ ଜାଣି ମୋ ପୁଅ ମୋର ଦରକାର ମୋ ପୁଅ ମୁଁ ଜାଣି ଅଛି ମୋ ପୁଅ ମୋ ଦରକାର ସତରେ ଦେଇଦେବ ପଟକୁ ଜାଣିନି। ଏ ମା! ନାରୀ ବୋଲି ସମ୍ମାନର ସହିତ କଥା ହଉଛି ଆଉ ତା ନହେଲେ ଜାଣିଛୁ ମୁଁ କିଏ ଏ ଜଙ୍ଗଲରେ ବସବାସ କରୁଥିବା ଗୋଟାଏ ଜଙ୍ଗଲ ଦସ୍ୟମ ମଣିଷ ହାରିବା ଏ ଯାଇ ମୁଁ ଭୁଲିନି କେବଳ ମୋ ପୁଅ ସାଗର ପାଇଁ ତା ସ୍ନେହ ମମତାରେ ବନ୍ଧା ହେଇଛି ବୋଲି ଗୋଟାଏ ଅମଣିଷରୁ ଭଲ ମଣିଷ ବଞ୍ଚି ଆସିଛି ତୁ ମତେ ବାଧ୍ୟ କରୁଛି ଆଉ ଗୋଟାଏ ମଣିଷ ମାରିବା ପାଇଁ ଦେଖ ସତ୍ୟକା କହିଦେ ମୋ ପୁଅକୁ କିନ୍ତୁ ମୋ ପୁଅଟାକୁ ସାଗର କହୁଛି ତୁ ସତରେ ଜାଣିନି ବାବୁ ମିଛ ମୁଁ ମିଛ କହୁଛି ମିଛ କହିବା ମହାପାପ ଲାମା ମୁଁ ମିଛ କାହିଁ ମିଛ କହୁଛୁ ଠିକ ତତେ ମୁଁ ବାରମ୍ବାର ହାତ ଯୋଡୁଛି ଡବରା ହଉଛି ମୋ ପୁଅଟାକୁ ମୋ କଥା ଟିକେ ଦେଇଦେ ମୋ ପୁଅକୁ ମୋ ପୁଅ ମୋ କଥା ଟିକେ और सुनिए तो कथा मैं कौन करता बाकी तू सुनिए तो कथा बाबू आज 7-8 मास तले सागर मते कथा देथिले कि এই মামগলা কমদিরে আমি কিছু পুরি থরে দেখা বাবলে মো বাপা মতে যেবে তো ঘর বাহার করে দেইছন্তি সেই দিনঠু আজ 7-8 মাস সেই দিন এই মামগলা কমদিরে মো সাগর কো প্রথম অপেক্ষা করেছি হেলে মো সাগর মতে কথা দেই আজ পর্যন্ত বাবাকে ফেরি রাখি বাবু ଆଉ ଏ କଥାଟା ହେଉଛି ସମ୍ପୂର୍ଣ୍ଣ ଭାବରେ ସତ୍ୟ ମିଛ ଯାହା କହୁଛୁ ସମ୍ପୂର୍ଣ୍ଣ ମିଛ ଏ ନାଇଁ ବାବୁ ମୁଁ ମିଛ ହେଇ ତତେ ମୁଁ କେମିତି ବିଶ୍ୱାସ କରିବି ଆରେ କାହାକୁ ବିଶ୍ୱାସ କରିବି ଆରେ ତୁ କିଏ କି ମୋ କଥାରେ ମୁଁ ଆସିଯିବି ତୁ ମୋ ପୁଅଟାକୁ ଯେମିତି ହେଲେ ମଧ୍ୟ ଫେରାଇ ଦେବୁ ବାଧ୍ୟ ତୁ ଫେରାଇବ ମତେ ଯିବ ପଟାକୁ କୋଉଠି ଅଛି ମୋ ପୁଅ ଓ ବୁଝିଗଲି ଜାଣିଛି ନାରୀ ଗୋଟାଏ ମା ଆଉ ସେଇ ମାଟା ସେଇ ମା ନାଟା ଏତେ ଯେ ପବିତ୍ର ତୁ ବା ବୁଝିବୁ କେମିତି ନାଇଁ ଆଉ ସେଇ ପବିତ୍ର ମା ନାଁରେ ତୁ ଲଗେଇ ଦେଇଛୁ ଗୋଟେ କଳଙ୍କ ତୁ ନାରୀ ନୁହ ତୁ ଗୋଟେ କଳଙ୍କିନୀ ତୁ ନାରୀ ନୁହ ତୁ ଗୋଟେ ଚଚାରୁଣୀ ତୁ ନାରୀ ନୁହେଁ ତୁ ଗୋଟେ ଚଣ୍ଡାଳୁଣୀ ତୁ ନାରୀ ନୁହେଁ ତୁ ଗୋଟେ କାଳ ନାଗୁଣୀ ଆଉ କାଳ ନାଗୁଣୀ ସାଜି ମୋ ପୁଅଟାକୁ ଧରିଛି ଜାଣିଛୁ ନାଇଁ ମୋ ପୁଅଟାକୁ ନ ପାଇଲେ ତ ମୁଁ ମରିଯିବି ଆଉ ମୁଁ ମରିବା ଆଗରୁ ଆଗ ତତେ ମାରିଦେବି ବାସ୍ ଲୋକେ ଏଇଆ କହିବେ ନା କି ଦେଖରେ ଇଏ ଗୋଟାଏ ନାରୀ ହନ୍ତର ପାପୀ ଲାଗି ଯାଉ ପାପ ହେଇଯାଉ ମହାପାପ ମୋ ପୁଅଟାକୁ ନ ପାଇଲେ ମୁଁ କାହାରିକୁ ଛାଡ଼ିବି କାହାରିକୁ ମଧ୍ୟ ନୁହଁ ଭୁଲିଯିବି ତୁ ଗୋଟାଏ ନାରୀ ବୋଲି ମାତୁ ଦେବୁ ତୁ ମୋ ହାତରେ ମରିବୁ ମାରିଦେବେ ତତେ ମୁଁ ମାରିଦେବେ ମାରି ଦିଅନ୍ତୁ ବାବୁ ମାରି ଦିଅନ୍ତୁ ମତେ ବାବୁ ଏଇ ମୋ ଗର୍ଭରେ ଯୋଉ ସୁସନ୍ତାନ ବଢୁଛି ସେଇ ସାଗର ଜଣକ ରକ୍ତ ସେ ଦୁନିଆର ଆଲୋକ ଦେଖିବା ଆଗରୁ ମାରି ଦିଅନ୍ତୁ ବାବୁ ମାରି ଦିଅନ୍ତୁ ମତେ ବାବୁ ଏମିତିରେ ମୁଁ ମୋ ସାଗରକୁ ଭଲ ପାଇକି ଅନେକ କଷ୍ଟ ସହିସାରିଲେଣି ଆଉ ସେ କଷ୍ଟ ସହିବାର ଧୈର୍ଯ୍ୟ ମୋର ନାହିଁ ବାବୁ ବାବୁ ଆପଣ ପୁରା କହୁଛନ୍ତି ଆପଣ ହେଉଛନ୍ତି ସାଗରଙ୍କ ବାପା ଯଦି ଆପଣଙ୍କ ହାତରେ ମୋର ମୃତ୍ୟୁ ହେଇଯାଏ
তাহলে ମୋ ନିଜକୁ ଧନ୍ୟ ମନେ କରିବେ। ମାରି ଦିଅନ୍ତୁ ବାବୁ, ମାରି ଦିଅନ୍ତୁ ମତେ, ମାରି মতে ক্ষমা করতে বলো মা। ନାଇଁ ବାବୁ, তাই মা মোর বহুত বড় ভুল যাইছিল মা, মো পাপ করেছিল মা, ନାଇଁ ବାବୁ ନା, বহুত বড় ভুল করেছিল মা, মতে ক্ষমা করতে বলো মা। তাই মা সাগরটাকে ন পাইলে সিনা আইল মা, ହେଲେ ସାଗରର ସନ୍ତକ ତ ଗର୍ଭରେ ବଢୁଛି, ତାକୁ ଦେଖି ମୁଁ ବଞ୍ଚିଯିବି ନା ମା। ବାବୁ ହେ ମା ଦେଖ, ତାକୁ ନ ପାଇ ବିରକ୍ତ ମୁଁ ଅନେକ କଥା କହିଦେଇଛି ନା ମା, ଅନେକ କଟୁ କଥା କହିଦେଇଛି ନା ମା। ଆଉ ଶେଷରେ ତୋ ଉପରକୁ ମୋ ହାତ ଉଠେଇ ଦେଇଛି ନା ମା, ହାତ ମୁଁ ଉଠେଇ ଦେଇଛି। ଯାହା ସେଇ ମୋର ଭାଗ୍ୟ। ହେଇବା ନାଇଁ, ମତେ କ୍ଷମା କରିଦେବୁ ନା ମା। ନାଇଁ ବାବୁ ନାଇଁ, ହେଇବା ମୋର ବଡ଼ ବଡ଼ ଭୁଲ ଯାଇଛି ନା ମା, ବହୁତ ବଡ଼ ଭୁଲ ଯାଇଛି ନା ମା। କଣ କହିଲୁ, ତୁ ମତେ ବାବୁ ଡାକୁଛୁ? ନାଇଁ, ତୁ ମତେ ବାବୁ ଡାକିବୁନି, କେବେ ବି ବାବୁ ଡାକିବୁନି। ତୁ ମତେ ବାପା ବୋଲି ଡାକ, ବାପା। ବାବା ଏ ମା মন ঝুরে লোহা ঝরে নিজর কত দূরঠু দূরে মন ঝুরে লোহা ঝরে নিজর কত দূরঠু দূরে আপনার हुए तो केटे आपणार हुए तो एटे अचिन्हा जन अतिथि ବାବା ভালো ମୁଁ ଆଜି ଆପଣଙ୍କୁ ସିନା ପାଇଯାଇଛି, ହେଲେ ଏପର୍ଯ୍ୟନ୍ତ ମୁଁ ତ ମୋ ସାଗରକୁ ପାଇନି। ପାଇବୁଲ ମା। ଏଇ ବସି ସୁନ୍ଦର